ବିରତି ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାପାଳଙ୍କ କକ୍ଷରେ ଜିଲ୍ଲା କ୍ରୀଡ଼ା ସଂଘର ବୈଠକ ଅନୁଷ୍ଠିତ। ଆଦିବାସୀ ଅଧିକୃତ ନବରଙ୍ଗପୁର ଜିଲ୍ଲାରେ ବହୁ ଉଦୟମାନ କ୍ରୀଡ଼ାବିତ୍ ରହିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ରାଜ୍ୟ ତଥା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ହେଲେ ଏହି ଆଦିବାସୀ ବହୁଳ ଜିଲ୍ଲାରେ ଜିଲ୍ଲା କ୍ରୀଡ଼ା ସଂଘ ରହି ମଧ୍ୟ ଏହାର 10 ଗୋଟି ବ୍ଲକର କ୍ରୀଡ଼ାର ଉନ୍ନତି ଆଣିବା ପାଇଁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ସୁଦ୍ଧା ସେମିତି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷରେ କ୍ରୀଡ଼ା ସଂଘର ପାଣ୍ଠିରେ ଯେଉଁ ଅଭାବ ରହିଛି ଏହାକୁ ସକ୍ରିୟ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କ୍ରୀଡ଼ା ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧିକାରୀ ନିତିନ କୁଶଲକର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀର୍ଘ 14 ବର୍ଷ ଧରି ସୁପ୍ତ ଅବସ୍ଥାରେ ରହିଥିବା ଜିଲ୍ଲା କ୍ରୀଡ଼ା ସଂଘକୁ ପୁନଃ କାର୍ଯ୍ୟକ୍ରମ କରିବାକୁ ମତ ପ୍ରକାଶ କରିଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ପୂର୍ବ କମିଟିକୁ ଭଙ୍ଗ କରି ନୂଆ କ୍ରୀଡ଼ା ସଂଘ ଗଠନ କରିବାକୁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ 1 ମାସ ସମୟ ଦେଇଥିଲେ ଓ ନୂତନ କ୍ରୀଡ଼ା ସଂଘ ଗଠନ ହେବା ପର୍ଯ୍ୟନ୍ତ ପୁରୁଣା ସଂଘର କର୍ମକର୍ତ୍ତାମାନେ ଦାୟିତ୍ୱରେ ରହିବେ। ଏହି କ୍ରୀଡ଼ା ବୈଠକରେ ପୂର୍ବତନ କ୍ରୀଡ଼ା ସଂଘ ସମ୍ପାଦକ ତ୍ରିପାଠୀ ନିଜ ଇସ୍ତଫା ପତ୍ର ଜିଲ୍ଲାପାଳ ତଥା କ୍ରୀଡ଼ା ସଂଘର ଅଧ୍ୟକ୍ଷଙ୍କୁ ଅର୍ପଣ କରିଥିଲେ। ହେଲେ ଜିଲ୍ଲାପାଳ ଶ୍ରୀ ମିଶ୍ର ସମ୍ପାଦକ ତ୍ରିପାଠୀକୁ ନୂତନ ସଂଘ ଗଠନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ କେଟି ଜାଲେନ, ଉପସଭାପତି ଏମ୍ ବାଳକୃଷ୍ଣା, କୋଷାଧ୍ୟକ୍ଷ ଶଶାଙ୍କ ଶେଖର ବେହେରା, ବିପିନ ବିହାରୀ ଗନ୍ତାୟତ, ପ୍ରଶାନ୍ତ ମୁଦୁଲି, କ୍ରୀଡ଼ା ସଂଘର ଲାଇଫ୍ ଟାଇମ୍ ସଭ୍ୟ ଦୁର୍ଗାପ୍ରସାଦ ମଲ୍ଲିକ, ନବରଙ୍ଗପୁର ଆଇଆଇସି ତାରିକ ଅହମ୍ମଦ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ବ୍ୟକ୍ତ କରିଥିବା ବେଳେ ଆଗାମୀ 1 ମାସ ମଧ୍ୟରେ ନୂତନ ସଂଘ ଗଠନ ହୋଇଯିବା ଦରକାର ବୋଲି କ୍ରୀଡ଼ା ସଂଘ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର କହିଥିଲେ। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।